ଜଗତସିଂହପୁର ଜିଲ୍ଲା ନାଉଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦୀର୍ଘଦିନ ଧରି ମେହେନ୍ତର ଭାବେ କାର୍ଯ୍ୟ କରି ଆସୁଥିବା ଜଣେ ମହିଳାଙ୍କୁ ତାଙ୍କର ପାରିଶ୍ରମିକ ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ସମ୍ପୃକ୍ତ ମହିଳା ବାରମ୍ବାର ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲା ପରେ ମଧ୍ୟ ନିରାଶ ହୋଇଛନ୍ତି। ତେବେ 2011 ମସିହାରୁ ସେ ନାଉଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ କାର୍ଯ୍ୟ କରିବା ସହିତ ମାସକୁ ମାତ୍ର 1000 ଟଙ୍କା ଲେଖାଏଁ ଦିଆଯାଉଛି, ତାହା ପୁଣି ନିୟମିତ ଭାବେ ଦିଆଯାଉନଥିବା ଅଭିଯୋଗ ହୋଇଛି। ତେବେ ଉକ୍ତ ମହିଳାଙ୍କୁ ଏବେ କାର୍ଯ୍ୟରେ ନିୟୋଜିତ ନକରି ବାହାର କରିଦିଆଯାଇଛି। ତେବେ ମହିଳାଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବା ସହିତ ତାଙ୍କର ପ୍ରାପ୍ୟ ଅର୍ଥ ତୁରନ୍ତ ପ୍ରଦାନ କରିବାକୁ ସେ ଜିଲ୍ଲା ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି। ନାଉଗାଁ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପିରିୟଡ଼ରେ ଅତି ଅନୁରୋଧ କ୍ରମେ ସ୍ୱର୍ଗତ ବିଷ୍ଣୁ ଦାସ ଏଡିଏମ୍କୁ ଜଣେଇକିରି ୟାକୁ ଗୋଟେ ଧାଇ ପୂଜ ରକ୍ତ ନାଳ ନର୍ଦ୍ଦମା ସଫା କରିବାକୁ ରଖିଲେ। ନାଉଗାଁ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ 11 ମସିହାରେ ରଖିଲେ, ବର୍ଷକୁ 1000 ଟଙ୍କା ଦେଲେ। 8 ବର୍ଷ ବାଦ ତାକୁ ଛଟେଇ କରିଦେଲେ, କହିଲେ ନାଇଁ ନାଇଁ, ଆମର କାଗଜପତ୍ର ହେଇପାରୁନି, ତୁମେ ବାହାରି ଯାଅ। ଇଏ ବାହାରିଲା ପରେ 1 ମାସ ଭିତରେ ତତ୍କାଳୀନ ଜିଲ୍ଲାପାଳ ଯିଏ ଥିଲେ ତାଙ୍କୁ ଜଣେଇଲେ। ଜଣେଇଲା ପରେ ସାଙ୍ଗେ ସାଙ୍ଗେ ଏଡିଏମ୍ ମହୋଦୟ ୟାଙ୍କୁ ଡାକିଲେ, ସିଡିଏମ୍କୁ ଡାକି କଥା କଲେ ଯେ 200 ଟଙ୍କା ଲେଖା ହିସାବରେ ତାକୁ ପାରିଶ୍ରମିକ 8 ବର୍ଷର ଦିଆହେବା ପାଇଁ। କିନ୍ତୁ 8 ବର୍ଷର ପାରିଶ୍ରମିକ ହିସାବ କଲେ 5,36,000 ହେବ। ସେତେବେଳର ଏଡିଏମ୍ ମହୋଦୟ 68,000 ଟଙ୍କା ଦେଇ ଚୁପ୍ ହେଇ ବସି ରହିଲେ। ତାପରେ 12 ଥର ଉକ୍ତ ମହିଳା ଜିଲ୍ଲାପାଳଙ୍କୁ ଦେଖା କରିଛି, ଜିଲ୍ଲାପାଳଙ୍କୁ ଆବେଦନ କରିଛି, ଅଭିଯୋଗ ଦେଇଛି। ଏପର୍ଯ୍ୟନ୍ତ ତାକୁ ଥଇଥାନ କରାଯାଉନି କି ତାର ପ୍ରାପ୍ୟ ପଇସା, ତାର ଯେଉଁ ଖଟିଥିବା 8 ବର୍ଷର ଯେଉଁ ନାଳ ନର୍ଦ୍ଦମାରୁ ପୂଜରକ୍ତ ସଫା କରିଥିବା ପଇସା ସିଏ ପାଇପାରୁନି। ଆମେ ଦାବି କରୁଛୁ ତାର 200 ଟଙ୍କା ଲେଖା ଯେଉଁ ସର୍ବନିମ୍ନ ସରକାର ଠିକ୍ କରିଛନ୍ତି ମଜୁରୀ, ସେ 200 ଟଙ୍କା ଲେଖା 8 ବର୍ଷର ପାରିଶ୍ରମିକ ଦିଆଯାଉ, ନଚେତ୍ ତାକୁ ପୁନର୍ ଥଇଥାନ ନାଉଗାଁ ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ କରାଯାଉ। ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।